ତ ହେଲୋ ଭାଇ ଆଉ ଯେ ମାସୁମଲି ତ ଏତ୍କି ସକାଳୁ ସକାଳୁ ଉଠିକି ତ ଭାବୁଥିବ ତମେ କି ଏ କାହିଁ ଉଠିଲା ତ ଭାଇ କାମ କରବାର ଲାଗି ଉଠିଥିନି ତ ମାଲିକ ଡାକି ଆଇଥିଲା ଦେଖୁଛ ମୋର କକା ବି ଶୋଇ ପଡ଼ିଛେ ଦେଖୁଛ କେନ୍ତା କ୍ୱାର୍ଟରଟେ ଦେଇଛେ একবার କବାଡି ଖାନା ତ ବାହାରେ ଦେଖିଲା ବେଳ କଣ ବି ଦେଖସି ଯାଇକିରି ପୁରା ଅନ୍ଧାର ହେଇଥିସି ତ ମୁଁ ଭାବୁଛି ମାଲିକ ଏତ୍କି ସକାଳୁ କାହିଁ ଉଠି ଆସିଲା ତ ଭାଇ ତାର କାମ ନାଇଁ ଥିବାରୁ ତ ଉଠିକି ଆସିଥିବା ମତେ ତ କାମ ଅଛେ ଏତେବେଳେ ଉଠି ଆଇଛେ ତ ଚାଲ ଆଉ କାମ କୁମିକି ବି ଦେଖମା ଏ କାକା ଉଠ ବୁଝିମା ଯିବା ଯିବା ଉଠ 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 ଆଉ ରାତି କେତେ ହେଇଛେ ରାତି একবার চা মোর আও তুই এতে বলবু তে উঠ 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 তো আমার কোয়ার্টর ইটা ଆଉ ଯେନ୍ କ୍ୱାର୍ଟର ରହିଛୁ ଦେଖି ପାରୁଥିବ ହାନେ ମୋ କକା ଶୁଇସି ହେ ଉପରେ ଆର ମୁଇଁ ଶୁଇସି ଇ ତଲେ ଦେଖ କେନ୍ତା ମଜା ତ ଦେଖ କେନ୍ତା ହେଇଛି ଯେ ଆର ବେଡ ଭଳିଆ ସବୁ ପଡସୁଁ ଇନେ ତ ଦେଇଛି ମାଲିକ କ୍ୱାର୍ଟରଟେ ଆର କାଁ କରମା ଭାଇ ଶୁଇବାକେ ତ ବାଧ୍ୟ ତ ସଜ ନାଇଁ ଭାବ ଏ ଉପରେ ଶୁଇସି ମୁଇଁ ଏ ଉପରେ ଶୁଇଲେ ହାଉଡି ବି ଗଲିଯିବା ତଲକେ ଭାଇ ତ କାଁ କରମା ଆଉ ଆମର କ୍ୱାର୍ଟର ଫ୍ୱାର୍ଟର ଏଟା ସବୁ ଦେଖୁଥିବ କେନ୍ତା ହେଇଛି ତ ଉପରେ ଫ୍ୟାନ୍ ଲାଗିଛି ଦେଖ ପୁରା ଏସି ଭଳିଆ ପବନ ଦେଇ ଶୀତ ମାସେ ନାଇଁ ତ ଆମେ ମରିଯିମୁ ସବୁ ସକାଳ ପାଣ ଡେଣଗା ତ ସକାଳେ ଏଇ ସରି ତ ବାହାରକେ ଚାଲ ଆଉ ଦେଖମା ଦେଖ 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 ভাই একবার রাতি দেখো রাতি ভাই পুরো 4 বজে উঠ তো মোর বাবাকে भी দেখু তো একবার তোর 2 4 কেতরা কথা উড়ি যাও একবার 4টা কথা উড়ে উড়া কি আইজন এটা মতে ডাকি উঠো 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 কাম করমা বলুছ আর ए जिमा चालू जाओ तो भाई किरे रहमा हो जेमा सुनले तो काम करवा सब डाकी आले न ए कोका उठ ଆଉ ଉଠି ଉଠି ଚାଲ କାମ ବାମ ତ କର୍ମ ନା ଗରିବ ଦୁଃଖୀ ଲୋକ କାମ ନାଇଁ କଲେ ନାଇଁ ହୁଏ ନାଇଁ ଚଲେ ନ ଆଉ ଯଦି ଭଲ ଲାଗିଥିବା ତାହେଲେ ଲାଇକ୍ ସେୟାର କମେଣ୍ଟ ଭାଇ କରବ আর ଟିକେ ସବସ୍କ୍ରାଇବ ବି ଦବେ ତ ଜୟ ମାସ ବୋଲି